ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏମାନଙ୍କ ଦରମାରେ ହେବ ବୃଦ୍ଧି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଖାଲି ଅଙ୍ଗନବାଡ଼ି କର୍ମୀ ନୁହେଁ, ସେମାନଙ୍କ ସହାୟକଙ୍କ ମଧ୍ୟ ମିଳିବ ଟଙ୍କା। ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି ନେଇ ବସିଥିବା ବୈଠକରେ ଜଣାଯାଇଛି କି ସରକାର ଖୁବ୍ ଶୀଘ୍ର ତାଙ୍କୁ ତାଙ୍କର ଦରମା ବୃଦ୍ଧି ନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି। ଅନେକ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇ ବସିଥିଲେ, କୌଣସି ସୁଫଳ ମିଳିପାରି ନାହିଁ। ସୂଚନାଯୋଗ୍ୟ ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଅଙ୍ଗନବାଡ଼ିମାନଙ୍କୁ କମ୍ ଦରମା ମିଳୁଛି, ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହେଲେ ରାଜ୍ୟରେ ଏବେ ବସିଥିବା କ୍ୟାବିନେଟ୍ରେ ବଡ଼ ଘୋଷଣା ମୁତାବକ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବେ, ଯେଉଁଥିରେ ଆପଣମାନ ଅଙ୍ଗନବାଡ଼ି କର୍ମୀ ଏମିତିକି ସହାୟକମାନଙ୍କ ଦରମାରେ ହେବ ବୃଦ୍ଧି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତାହା ନିହାତି କମେଣ୍ଟ କରି ଜଣାଇବେ। ଏହାଛଡ଼ା ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଏହାଛଡ଼ା ଖାଲି ଅଙ୍ଗନବାଡ଼ି ଏମିତିକି ସହାୟକମାନଙ୍କୁ ନୁହେଁ, ଆଶାକର୍ମୀମାନଙ୍କର ଦରମା ବୃଦ୍ଧି ହେବ ବୋଲି ଏନେଇ ମଧ୍ୟ ସୂଚନା ମିଳିଛି। ଆଉ ଖୁବ୍ ଶୀଘ୍ର ଆପଣମାନେ ମଧ୍ୟ ବର୍ଦ୍ଧିତ ପରିମାଣର ଦରମା ମଧ୍ୟ ପାଇପାରିବେ।